ହଁ, ଲୋକ 200 ଖଣ୍ଡେ ଆସିକି ଏସ୍ଡିଏମ୍ରେ କାଲି ଥିଲେ। କାଲି ରାତିରେ ଖାଇବା ପିଇବା ଦିଆହେଇଥିଲା। ସକାଳୁ ଯେତେବେଳେ ଟିକେ ଫାଙ୍କା ହେଲା, ଲୋକ ଘରକୁ ପଳେଇଲେ କିଛି, ଆଉ କିଛି ଥିଲେ, ଆଉ ଏବେ ଯାଉଛନ୍ତି କିଛି। ଗାଁରେ ପୁରା ସବୁ ଗଛପତ୍ର ପଡ଼ିକି ଘର ଫର ନଷ୍ଟ ହେଲାଣି, ଲୋକ ସବୁ ଯାଉଛନ୍ତି, ଘରକୁ ଫେରି ଯାଉଛନ୍ତି। ଏସ୍ଡିଏମ୍ରେ କିଛି ଥିଲେ, ଏବେ ଅଛନ୍ତି ଆଉ ଅଳ୍ପ କିଛି, ଫେରିକି ଗଲେଣି କିଛି। ଆଉ ପ୍ରଶାସନିକ ବାଲା କିଛି ତ ଆସିନାହାନ୍ତି ଏପଟକୁ, ଗଛ ପଛ ସବୁ ପଡ଼ିଛି, ଲୋକଙ୍କ କିଛି ବ୍ୟବସ୍ଥା ବି ନାହିଁ। ଆଉ ଏସ୍ଡିଏମ୍ରେ ଯେଉଁ ଆମର କାଲି ରାତିରେ ଖାଇବା ଦିଆ ହେଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଟିଫିନ୍ ଫିଫିନ୍ ବ୍ୟବସ୍ଥା ନାହିଁ। ଏବେ ବିସ୍କୁଟ୍ ଆସିଛି, କେତେ ଜଣ ଅଛନ୍ତି ସେମାନେ ଖାଉଛନ୍ତି। ତ ପବନ ଏବଂ ବର୍ଷାର ବର୍ତ୍ତମାନ କେମିତି କ'ଣ ଦେଖୁଛନ୍ତି? ପବନ ତ ସକାଳୁ 10-20 ମିନିଟ୍ କମିଥିଲା, ପୁଣି ଫେରାଇଲା ଯେତେବେଳେ ବହୁତ କ୍ଷୟକ୍ଷତି ହୋଇଗଲା। ଲୋକଙ୍କ ଘର ଉପରେ ଗଛ ଫଛ ପଡ଼ିଲା, ଲୋକ ରାସ୍ତା ପୁରା ଜାମ୍, ଆସିପାରୁନାହିଁ ଗାଡ଼ି ଫାଡ଼ିକି। ପବନ ବହୁତ ଜୋର ହେଇଛି। ଆଉ କ'ଣ ସବୁ ମାନେ ବର୍ଷା ବି ପ୍ରବଳ ହେଉଛି। ବର୍ତ୍ତମାନ ମନ ଭିତରେ ତ ଆଉ କିଛି ଭୟ ନଥିବ? ଭୟ ତ ନାହିଁ, ଯାହା କ୍ଷୟକ୍ଷତି ହେଇଛି, ଘରୁ ଲୋକ ବାହାରି ପାରୁନାହାନ୍ତି। ଆଉ କ'ଣ ମାନେ ମାନେ ଗଛ ଏମିତି ପଡ଼ିଛି ଯେ ରାସ୍ତା ଘର ଦ୍ୱାର ସବୁ ଜାମ୍, ତାର ଫାର ଛିଡ଼ିକି ଇଲେକ୍ଟ୍ରିକ୍ ତାର, ମାନେ ଗଛ ପୁରା ଜାମ୍, କଟାକଟି ହେଇପାରୁନି। କେହି ଲୋକ ନାହାନ୍ତି, ନିଜେମାନେ ସବୁ କାଟିକି ସଫା କରୁଛନ୍ତି। ସରକାରୀ ସହାୟତା ତ କିଛି ଆସିନାହିଁ କାଟିବା ପାଇଁ, ଅଡିଓ ଟ୍ରିମ୍ ଫିମ୍ କିଛି ନାହିଁ। ଜଣେଇଛନ୍ତି ଏ ବିଷୟରେ ସମସ୍ତଙ୍କର ତ ନମ୍ବର ଦିଆ ହେଇଥିଲା, ଏସବୁ ଘଟଣା ହେଲେ ଆପଣ ଜଣେଇବେ? ମୋବାଇଲ ତ ମୋବାଇଲ ସବୁ ଚାର୍ଜ ଫାର୍ଜ ନାହିଁ, ସୁଇଚ୍ ଅଫ୍ ହେଇଗଲାଣି, ଆଉ ଜଣେଇବେ କେଉଁଠି? 200ରୁ 200 ପରେ ଲୋକ ରହିଥିଲେ, ତା ଭିତରେ ଗର୍ଭବତୀ ମହିଳା ଥିଲେ, ଆଉ ଦିବ୍ୟାଙ୍ଗ ଥିଲେ, ଆଉ ଆମର ଯେଉଁ ପ୍ରସୂତି ମା ମାନେ ଏଇ ସଦ ମାସ ଭିତରେ ଡେଲିଭରି ହେଇଛି ଛୋଟ ପିଲାଙ୍କୁ ନେଇକି, ସେମାନେ ବି ଥିଲେ, ଆମେ ବି ସବୁ ରାତି ସାରା ରହିଥିଲୁ। ଆଉ ଖାଦ୍ୟ ବି ତାଙ୍କୁ ସୁବିଧା ଦିଆ ହେଇଥିଲା, ଆଉ ପାଣିର ବି ସୁବିଧା ଅଛି, ମେଡ଼ିସିନ ବି ସୁବିଧା ଅଛି, ଯାହାକୁ ବି ଜ୍ୱର ହେଇଛି, ଇଏ ଝାଡ଼ା ହେଇଛି, ତାଙ୍କ ପାଇଁ ORS ଔଷଧ ସବୁ ପ୍ରକାର ସୁବିଧା ଦିଆ ହେଇଥିଲା। ଆଉ ଯେତେବେଳେ ସକାଳେ ବର୍ଷା ଛାଡ଼ିଲା, ଘଣ୍ଟେ ଘଣ୍ଟେ ପୁରା ନିରବ ହେଇଗଲା, ତା'ପରେ ସେମାନେ ଘର ଦେଖିବା ବାହାନାରେ ସବୁ ଜଣେ ଜଣେ ପଳେଇଗଲେ। ଆଉ ଏବେ ବି ଆହୁରି 10-15 ଜଣ ଅଛନ୍ତି। ଆଜ୍ଞା, ବାତ୍ୟା ସମ୍ପୂର୍ଣ୍ଣ ଭାବରେ ଟଳି ଯାଇଛି, ବିପଦ ଟଳିଛି। ଆଜ୍ଞା, କେତେ ଆଶ୍ୱସ୍ତି ଲୋକମାନଙ୍କର, କିପରି ଭାବରେ ମନ ଭିତରେ ଭୟ ଥିବ, ଆସିକି ଏଠାରେ ରହିଥିଲେ ସୁରକ୍ଷିତ ଭାବରେ ସେମାନେ? ହଁ, ସବୁ ସୁରକ୍ଷିତ ଭାବରେ ରହିଥିଲେ। ମା ନାଁ କ'ଣ? ମୋ ନାଁ ବିଜୁଳି ସାହୁ। ଆଚ୍ଛା, ଏଇ ଯୋଉ କାଲିଠାରୁ ଆସିଲେଣି ବାତ୍ୟା ଆସିବ ସ୍ଥଳକୁ? ହଁ। କ'ଣ ପବନ କେମିତି? ଏବେ ବାତ୍ୟା ତ ଟଳିଛି, ଘରକୁ ଯାଇନାହାନ୍ତି? ଚାବି ପକେଇକି ଆସିଛନ୍ତି? ଚାବି ପକେଇକି ଆସିଛି, ପୁଅ ବୋଉ ଅଛି, ବୋଉ ଥିନେ କ'ଣ ହବ, ସେ ତା ବାପ ଘର କତର ହେଇଯାଇଛି। ଆଉ ଆମେ ପଳେଇଲୁ ବୁଢ଼ାବୁଢ଼ୀ, ପୁଅ ନାହିଁ ବିଦେଶ, ଆଉ ଆଉ ଯାଇପାରୁନି ଘରକୁ, ଆଉ ସେ ଅନ୍ଧ ଲୋକଟେ ତାକୁ ଦେଖାହଉଛି ନା କ'ଣ, ସେ ଚାଲିଯିବ। କ'ଣ କହିକି କାଲି ଯୋଉ ମାନେ ବାତ୍ୟା ପ୍ରବଳ ଥିଲା, ପ୍ରବଳ ବର୍ଷା ପାଇଁ ସଚେତନ କରିଥିଲେ? ହଁ। ଆଉ କ'ଣ ଖାଇଛ? ଖାଇଛ କ'ଣ? କାଲି କ'ଣ ଦେଇଥିଲେ, ସେଇ ଭାତ ତରକାରୀ, ଆଉ ଆଉ କିଏ ଖାଇବ? ସେଇ ଖାଇଥିଲ ରହିଛ? ବାତ୍ୟା କମିଲାଣି, ଏବେ ଘରକୁ ଯିବ? ହଁ, ପଳେଇମୁ ଆଉ, ବାତ୍ୟା କମିବନି ଆଉ। ଆଚ୍ଛା, ପ୍ରଶାସନିକର କ'ଣ ସବୁ ବ୍ୟବସ୍ଥା କରିଥିଲେ, ସୁବିଧା କରିଥିଲେ ସବୁ? ଏଇଠି ଲୋକ ଥିଲେ, ତାଙ୍କ ଲୋକ ସବୁ ଥିଲେ? ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।